వక్రతుండ మహాకాయ సూర్యకోటి సమప్రభు నిర్విఘ్నం కురు మే దేవం సర్వకార్యేషు సర్వదా. నమస్కార దర్శక బంధు, ము అభయనంద. ଆପଣ ମାନଙ୍କୁ ଅନେକ ପ୍ରକାର ଜୀବନରେ ସମସ୍ୟା ମଣିଷର ଲାଗି ରହେ। ସନ୍ତାନ ପାଇଁ ନବଦମ୍ପତି ନିଶ୍ଚିତ ଭାବରେ ଚିନ୍ତିତ ରୁହନ୍ତି। ସନ୍ତାନ ପୁତ୍ର ସନ୍ତାନ ପାଇଁ ସମସ୍ତେ ଚିନ୍ତିତ, ଆଉ ସମସ୍ତେ ଚେଷ୍ଟା କରନ୍ତି ଯେ ତାଙ୍କର ପୁତ୍ର ସନ୍ତାନ ଜାତ ହେଉ। ଆଜିର ବିଷୟବସ୍ତୁ ଯେ ପୁତ୍ର ସନ୍ତାନ ହେବାର ପ୍ରଥମ ଜାଣିବା ବିଷୟବସ୍ତୁ ହେଉଛି ପୁତ୍ର ସନ୍ତାନ କେତେବେଳେ ହୁଏ, କେଉଁ ସମୟରେ, କେଉଁ ଯୋଗରେ ହୁଏ। ପୁତ୍ର ସନ୍ତାନ ହେବାକୁ ହେଲେ ପ୍ରଥମେ ସ୍ୱାମୀ ସ୍ତ୍ରୀ ମଧ୍ୟରୁ ସ୍ତ୍ରୀର ଗୁରୁଶୁଦ୍ଧି ଯଦି ହେଲା, ଗୁରୁଶୁଦ୍ଧି ଅର୍ଥାତ୍ ଜନ୍ମରାଶି ଠାରୁ ଦ୍ୱିତୀୟ, ନବମ, ପଞ୍ଚମ, ଏକାଦଶରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି, ତାହେଲେ ସେହି ସମୟରେ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହୁଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦମ୍ପତି ନିଶ୍ଚିତ ନୂଆ ବାହା ହେବା ପରେ ସନ୍ତାନ ପାଇଁ ମନ ବ୍ୟାକୁଳ ହୁଏ, ତେଣୁକରି ସନ୍ତାନ ପାଇଁ ଚେଷ୍ଟା କରନ୍ତି। କିନ୍ତୁ ତାଙ୍କ ପକ୍ଷରେ ସେ ଯୋଗ, ସେ ମୁହୂର୍ତ୍ତ ବୃହସ୍ପତି ହେଉଛନ୍ତି ପୁତ୍ର ସନ୍ତାନ କାରକ ଗ୍ରହ। ଯଦି ବୃହସ୍ପତି ଜନ୍ମରାଶି ଠାରୁ 2, 9, 5 ଏବଂ 11 ଯଦି ବୃହସ୍ପତି ଅବସ୍ଥାନ କରିଛନ୍ତି, ସେହି ସମୟରେ ସ୍ୱାମୀ ସ୍ତ୍ରୀଙ୍କର ସେହି ମିଳନ ସମୟ ବା 10 ମାସ ପୂର୍ବରୁ ଯେଉଁ ମିଳନ ସମୟରେ, ସେ ସମୟରେ ଯଦି ବୃହସ୍ପତି ଶୁଦ୍ଧି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହୁଏ। କିନ୍ତୁ ଇଏ ତ ସ୍ୱାଭାବିକ କଥା, କିନ୍ତୁ କେତେକ କ୍ଷେତ୍ରରେ କେତେକ ଦମ୍ପତିଙ୍କର ଖାଲି କନ୍ୟା ସନ୍ତାନ ହିଁ ଜନ୍ମ ହୁଏ। ଯେଉଁମାନଙ୍କର ପ୍ରଥମ ଗର୍ଭ କନ୍ୟା ସନ୍ତାନ, ଫେର ଦ୍ୱିତୀୟ ଗର୍ଭ କନ୍ୟା ସନ୍ତାନ, କିନ୍ତୁ ସେ ପୁତ୍ର ପାଇଁ ବହୁତ ଚିନ୍ତିତ ରୁହନ୍ତି। ସେ ପୁତ୍ର ସନ୍ତାନ କେବେ କେମିତି ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ନିଶ୍ଚିତ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବନ୍ତୁ, ହେଲେ ଆପଣ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଯେଉଁମାନଙ୍କର ପ୍ରଥମ ଗର୍ଭ କନ୍ୟା ସନ୍ତାନ ଜାତ ହୋଇସାରିଛି ଏବଂ ଦ୍ୱିତୀୟ ଗର୍ଭ ମଧ୍ୟ କନ୍ୟା ସନ୍ତାନ ଜାତ ହୋଇସାରିଛି, ସେମାନେ ପୁତ୍ର ପ୍ରାପ୍ତି ପାଇଁ ଅନେକ ପ୍ରକାର ପ୍ରତିକାର କରନ୍ତି। କେମିତି ଗୋଟେ କୂଳକୁ ପୁତ୍ର ଆସିବ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଅର୍ଥାତ୍ ପୁତ୍ର ସନ୍ତାନ ପାଇଁ ସମସ୍ତଙ୍କର ଆଶା ଥାଏ। ଆଜିର ବିଷୟବସ୍ତୁ ଯେ ପୁତ୍ର ସନ୍ତାନ କେମିତି ଜନ୍ମ ହେବ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏହା ଏକ ଅଲୌକିକ, ଦିବ୍ୟ ଏବଂ ଗୁପ୍ତ ବିଷୟବସ୍ତୁ, ଏବଂ ଏହା ବାରମ୍ବାର ପରୀକ୍ଷା କରାଯାଇଛି ଯେ ସଫଳତା ମିଳେ। ଆଉ ଶିବଲିଙ୍ଗ ଫଳ ଏକ ଗଛର ଗୋଟେ ଫଳ, ଦେଖିବା ପାଇଁ ତାହା ଶିବଲିଙ୍ଗ ସଦୃଶ। ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଶେଷରେ ଦେଖିବେ, ଭିଡ଼ିଓ ଶେଷରେ ଶିବଲିଙ୍ଗ ଫଳ। ଶିବଲିଙ୍ଗ ଫଳ ଏକ ଶିବଲିଙ୍ଗ ଆକୃତିର ଏକ ପ୍ରକାର ଫଳ, ତାହା ପୂଜା ସାମଗ୍ରୀ ଦୋକାନରେ ଉପଲବ୍ଧ ହୁଏ। ଯେଉଁ ନବଦମ୍ପତି ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ, ସେମାନେ ନିଶ୍ଚିତ ଭାବରେ ପୂଜା ସାମଗ୍ରୀ ଦୋକାନରୁ ଏକ ଶିବଲିଙ୍ଗ ଫଳ କିଣିବେ ଏବଂ ସେ ଶିବଲିଙ୍ଗ ଫଳକୁ ଏକ ପାଚିଲା କଦଳୀରେ ପୁରେଇବାକୁ ପଡ଼ିବ। ପାଚିଲା କଦଳୀ ଭିତରେ ପୁରେଇବେ ଏବଂ ମହାଦେବଙ୍କୁ ସେଇଟା ଭୋଗ କରିବେ। ସେ କଦଳୀ ପ୍ରଥମେ ଏ କାର୍ଯ୍ୟ କରିବାକୁ ହେଲେ ବିଶେଷ ମୁହୂର୍ତ୍ତର ଆବଶ୍ୟକ। ମନ ଇଚ୍ଛା ସବୁବେଳେ କଲେ ତାହା ଫଳପ୍ରଦ ହୁଏନି, ବିଶେଷ ମୁହୂର୍ତ୍ତ
ଗୁରୁବାର ପୁଷ୍ୟ ନକ୍ଷତ୍ର ଯୁକ୍ତ ହୋଇଥିବ କିମ୍ବା ରବିବାର ପୁଷ୍ୟ ନକ୍ଷତ୍ର ଯୁକ୍ତ ହୋଇଥିବ। ଗୁରୁ ପୁଷ୍ୟ, ରବି ପୁଷ୍ୟ କିମ୍ବା ଅମୃତ ସିଦ୍ଧି ଯୋଗ। ଅମୃତ ସିଦ୍ଧି ଯୋଗ କିଭଳି ସୃଷ୍ଟି, କେଉଁ ବାରରେ, କେଉଁ ତିଥିରେ, କେଉଁ ନକ୍ଷତ୍ର ସଂଯୋଗ ହେଲେ ଅମୃତ ସିଦ୍ଧି ଯୋଗ ହୁଏ, ତାହା ଯେ ଅମୃତ ସିଦ୍ଧି ଯୋଗ, ସେଇ ଯୋଗରେ ଯଦି ଗୁରୁବାର ପୁଷ୍ୟ ନକ୍ଷତ୍ର ପଡ଼ୁଛି କି ରବିବାର ପୁଷ୍ୟ ନକ୍ଷତ୍ର ପଡ଼ୁଛି କିମ୍ବା ଗୁରୁବାର ପୂର୍ଣ୍ଣମୀ ପଡ଼ୁଛି, ଗୁରୁବାର ଯଦି ପୂର୍ଣ୍ଣମୀ ପଡ଼ୁଛି, ଗୁରୁବାର ପୁଷ୍ୟ ନକ୍ଷତ୍ର, ରବିବାର ପୁଷ୍ୟ ନକ୍ଷତ୍ର ପଡ଼ୁଛି, ସେଇଦିନ ସ୍ତ୍ରୀଙ୍କର, ସ୍ୱାମୀ ସ୍ତ୍ରୀ ଉଭୟ ନବଦମ୍ପତି ବା ସ୍ୱାମୀ ସ୍ତ୍ରୀ ଗୋଟେ କଦଳୀ କାନ୍ଦିର ପ୍ରଥମ ଉପର କଦଳୀ, ଅର୍ଥାତ୍ କଦଳୀ କାନ୍ଦିର ସଭା ଉପର କଦଳୀରେ ଗୋଟିଏ ଆଣିବେ ଏବଂ ସେ କଦଳୀରେ ଶିବଲିଙ୍ଗ ଫଳକୁ ପୁରାଇବେ, ପୁରାଇ ମହାଦେବଙ୍କୁ ଭୋଗ କରିବେ। ସେଇ ଯେଉଁ ଗୁରୁବାର ହେଉ ବା ଯେଉଁ ରବିବାର ହେଉ, ସେଇ ବାର ଗୁରୁ ପୁଷ୍ୟା ରବି ପୁଷ୍ୟା ଯୋଗରେ ମହାଦେବଙ୍କ ପାଖକୁ ଯାଇ ଧୂପ, ଦୀପ, ଭୋଗ, ନୈବେଦ୍ୟ ଆଦି ଉପଚାର ପୂଜା କରି ସେଇ କଦଳୀକି ମହାଦେବଙ୍କୁ ଲାଗି ମଧ୍ୟ କରିପାରନ୍ତି କିମ୍ବା ଭୋଗ କରିପାରନ୍ତି। ଯଦି ଭୋଗ କରୁଛନ୍ତି, ଭୋଗ କରିସାରି ସେଇ ପାଚିଲା କଦଳୀଟିକୁ ସ୍ତ୍ରୀ ଖାଇବେ, ଖାଇବେ ଏବଂ ଏକୋଇଶ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମିଷ ଭକ୍ଷଣ କରିବେନି, ବ୍ରତ ପାଳନ କରିବେ ଏବଂ ଆମିଷ କୌଣସି ପ୍ରକାର ଭକ୍ଷଣ କରିବେ ନାହିଁ। ଶିବଲିଙ୍ଗ ଫଳର ବହୁତ ମହାତ୍ମ୍ୟ, ତାହା ପୁତ୍ର ସନ୍ତାନ ଅର୍ଥାତ୍ ଶିବଙ୍କର ଆଶୀର୍ବାଦରେ, ମହାଦେବଙ୍କ ଆଶୀର୍ବାଦରେ ନିଶ୍ଚିତ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏହା ବାରମ୍ବାର ପରୀକ୍ଷା କରାଯାଇଛି, ଏହା ମଧ୍ୟ ଗୁପ୍ତ, ଏ କଥା କାହାକୁ ପ୍ରଚାର ନ, କାହାକୁ ନ କହି କରିବା ଆବଶ୍ୟକ। ଶିବଲିଙ୍ଗ ଫଳକୁ କଦଳୀ ଭିତରେ ଯେଉଁ ପୁରେଇବେ ଏକୁ ଗୁପ୍ତ ରଖିବେ, କୌଣସି ବ୍ରାହ୍ମଣ କି ମନ୍ଦିର ପୂଜକ କାହାକୁ କିଛି କହିବେନି, ପୂଜା ସରିଲେ ତାକୁ ସେଇ ମନ୍ଦିରରେ ହିଁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ କୋଳରେ ଜାତ ହେବ ଏବଂ ଏକୋଇଶ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମିଷ ଭକ୍ଷଣ କରିବେ ନାହିଁ। ଏହା ଏକ ଗୁପ୍ତ ତଥ୍ୟ। ଅନେକ ପ୍ରକାର ପୁତ୍ର ସନ୍ତାନ ପାଇଁ ଅନେକ ପ୍ରକାର ପ୍ରତିକାର ଅଛି, ସେହି ପ୍ରତିକାର ମଧ୍ୟରୁ ଏହା ଏକ ଚମତ୍କାର ପ୍ରତିକାର ଏବଂ ସଫଳତା, ଏଥିରେ ସିଦ୍ଧି ମଧ୍ୟ ମିଳେ। ଦେଖନ୍ତୁ ଶିବଲିଙ୍ଗ ଫଳ, ଶିବଲିଙ୍ଗ ସଦୃଶ ଦେଖାଯାଉଥିବା ଏ ଫଳ ବା ଏ ମଞ୍ଜି, ଦେଖନ୍ତୁ ମଝିରେ ଗୋଟିଏ ଲିଙ୍ଗ ଭଳିଆ ଦେଖାଯାଉଛି, ତା ଚାରିପଟେ ଶକ୍ତି ଭଳିଆ ବୁଲିକିରି ଅଛି, ଶିବଲିଙ୍ଗ ଭଳିଆ। ଏ ବୀଜ ଗୁଡ଼ିକ ଏକ ଗଛର ଫଳ, ଏ ପ୍ରାୟ ପୂଜା ସାମଗ୍ରୀ ଦୋକାନରେ ଉପଲବ୍ଧ ଅଛି।